ବର୍ଷା ଛାଡ଼ିଛି ସତ, କିନ୍ତୁ ବର୍ତ୍ତମାନ ପାଇଁ ଦୁର୍ଦ୍ଦଶା ବଢ଼ିଯାଇଛି ଧାମନଗର ଅଞ୍ଚଳର। ଇଏ ବର୍ତ୍ତମାନ ପାଇଁ ଆମେ ଅଛୁ କୋଠାର ପଞ୍ଚାୟତର ଯେଉଁ ପତିର ସାହିର ଅଛୁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କ୍ୟାମେରାମ୍ୟାନ୍କୁ କହିବି, ସିଧାସଳଖ ଚିତ୍ର ଦେଖାଇବେ କିଭଳି ଲୋକମାନେ ବର୍ତ୍ତମାନ ପାଇଁ ନିଜ ଯେଉଁ ଘରର ଖାଦ୍ୟ ପାଇଁ ସଂଗ୍ରହ କରିବା ପାଇଁ କିଭଳି ଆସୁଛନ୍ତି, କି ନିଜ ନିଜର ଇଏ ସବୁ ଅଞ୍ଚଳର ଯେଉଁ ରହିଛନ୍ତି କାଶିନ୍ପୁର ଅଞ୍ଚଳର। ଇଏ ହେଉଛି ଦୃଶ୍ୟ ଯାହା ବର୍ତ୍ତମାନ ପାଇଁ ପତିର ସାହି ଆଉ ଯେଉଁ ରହିଛି କାଶିନ୍ପୁର ଗୋଟିଏ ପଟେ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ବର୍ତ୍ତମାନ ପାଇଁ ଆସିଥିଲେ, କେତେ ଦିନ ଏଇଭଳି ରହିଲେଣି ଯେଉଁ ଜଳବନ୍ଦୀରେ? ଜଳବନ୍ଦୀରେ ତ 2 ଦିନ ହେଲା ରହିଛୁ ଆଉ। ଦେଖୁଛନ୍ତି ବହୁତ ସଉଦାପତ୍ର ପାଇଁ କଷ୍ଟ, ନିଶ୍ଚିତ ଭାବରେ ଦେଖିପାରୁଥିଲେ କିଭଳି ଯେଉଁ ନିଜର ସାମଗ୍ରୀ ଯେଉଁ ସଉଦାପତ୍ର ନେବା ପାଇଁ ସ୍ଥାନୀୟ ବାସିନ୍ଦାମାନେ କିଭଳି ତାଙ୍କର ଆସୁଛନ୍ତି, ଯେଉଁ ଧୂସୁରୀ ମାର୍କେଟ ଯେଉଁ ରହିଛି ମାର୍କେଟକୁ ଆସୁଛନ୍ତି। ତେବେ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଏଇଠି କେଉଁ କେଉଁ ସବୁ ରହିଛି ଯେଉଁ ପଞ୍ଚାୟତ ଗୁଡ଼ିକ, କେତେ ଲୋକ ବର୍ତ୍ତମାନ ପାଇଁ ଇଫେକ୍ଟ ଅଛନ୍ତି? ଦେଖନ୍ତୁ, ଏଟା କୋଠାର ପଞ୍ଚାୟତର ବର୍ତ୍ତମାନ 4ଟା ୱାର୍ଡ଼ ପାଣି ଘେରରେ ବୁଡ଼ିକି ରହିଛି। ସେ 4ଟା ୱାର୍ଡ଼ ହେଲା ପତ୍ରିସାହିର 2ଟା ୱାର୍ଡ଼, ଖୁପସାହି, ବାଙ୍କସାହି 11, 12, 13, 14 ନମ୍ବର ୱାର୍ଡ଼। 4ଟା ୱାର୍ଡ଼ ବର୍ତ୍ତମାନ ପାଣି ଘେରରେ ଅଛି। ଲୋକମାନେ ଖୁପସାହି ବାଙ୍କସାହି ଲୋକମାନେ ବଜାରକୁ ଯିବା ପାଇଁ କେତେ କଷ୍ଟରେ ସେମାନେ ପଶିକି ଅଣ୍ଟେ ପାଣିରେ ଆସୁଛନ୍ତି। ଯଦି ଗୋଟେ ରୋଗୀ ଗାଁରେ ବର୍ତ୍ତମାନ ବାହାରେ, ତାକୁ ବି ମେଡ଼ିକାଲ ନେବା ପାଇଁ ବହୁତ କଷ୍ଟ। ଚାଷ ଜମି ତ ସବୁ ବୁଡ଼ିଛି, ଆପଣ ଦେଖୁଛନ୍ତି ଚାଷ ଜମି ସବୁ ଚାଲିଗଲା। ବହୁତ ଚାଷ ଜମି କରିଥିଲେ ଲୋକମାନେ, ଖଟିଖିଆ ଲୋକମାନେ ବି ଚାଷ କରିଥିଲେ, ଭଲ ଲୋକମାନେ ବି ଚାଷ କରିଥିଲେ, କିନ୍ତୁ ଏଠି ଆଉ ଚାଷଫାସ କିଛି ରହିଲା ନାହିଁ, ସବୁ ଚାଲିଗଲା। ତେଣୁକରି ଏଇ 4ଟା ୱାର୍ଡ଼ର ସମସ୍ୟା, ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଏଠି ଅଣ୍ଟେ ପାଣି ହେଉଛି। ସବୁ ବର୍ଷ ଏଠିକି ନେତାମାନେ ଆସୁଛନ୍ତି, ଦେଖୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଏହାର କେହି କିଛି କାର୍ଯ୍ୟ କରିବାକୁ ସକ୍ଷମ ହେଉନାହାନ୍ତି। ମୁକ୍ତିମଣ୍ଡଳ ଗଲେ, ଆମର ରାଜୁ ଦାସ ଗଲେ, ବର୍ତ୍ତମାନ ବିଷ୍ଣୁ ଭାଇ ଯେଉଁ ପାୱାରରେ ଅଛନ୍ତି, ତାଙ୍କ ପାଦ ତ ପଡ଼ୁନାହିଁ କୋଠାର ପଞ୍ଚାୟତ ଭୋଟ ନେଇକି ଗଲା ଦିନରୁ। ମାର୍କେଟ ତ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯିବାକୁ ନିଶ୍ଚିତ ପଡ଼ିବ, ଯାହା ହେଲେ ବି ପନିପରିବା ଖାଦ୍ୟ ଦରକାର ପାଇଁ ଯିବାକୁ ପଡ଼ିବ। କିନ୍ତୁ ପାଣି ଯେ ଅତ୍ୟଧିକ ପାଣି, ଘରୁ ବାହାରିବା ପୁରା ଜଟିଳ ହେଉଛି। କେତେ ଦିନ ହେବ ଏଭଳି ପାଣିରେ ରହିଲେଣି ଆପଣମାନେ? ଏଭଳି ପାଣି 3 ଦିନ ହୋଇଯିବ ଲାଗିଲାଣି। ଏଠି କିଛି ସବୁ ସୁବିଧା ହୁଏନି, ସବୁବେଳେ ପାଇଁ ଏଠି ପାଣି, ବର୍ଷକ 12 ମାସରୁ 3 ମାସ ଏଠି ପାଣି ଘେରରେ ଲୋକମାନେ ରୁହନ୍ତି, ନାହିଁ ନଥିବ ପ୍ରଶାସନ ତରଫରୁ କିଛି ଏଠି ସୁବିଧା ନାହିଁ। ଦେଖୁଥିଲେ କିଭଳି ଜଣେ ଭାଇ ତାଙ୍କର ମତାମତ ରଖୁଥିଲେ, ସେ ପ୍ରଶାସନ ତରଫରୁ କୌଣସି ସେଭଳି ତାଙ୍କ ପାଖରେ ପହଞ୍ଚି ନାହିଁ। ସେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଇଏ ହେଉଛି କାଶିନ୍ପୁରରୁ ଯେଉଁ ଯାଇଛି ରାସ୍ତା, ସେ ଯେଉଁ ରହିଛି ବିଭିନ୍ନ ଗ୍ରାମଗୁଡ଼ିକ, ସେ ଗ୍ରାମଗୁଡ଼ିକ ଯାହା ବି ହେଲେ କେଉଁଠି ନା କେଉଁଠି ସେ ଲୋକମାନେ ନିଜ ଖାଦ୍ୟ ପାଇଁ ବାଧ୍ୟ ହେଉଛନ୍ତି ଧୂସୁରୀ ମାର୍କେଟକୁ ଆସିବା ପାଇଁ। ତେବେ ଆମ ପାଖରେ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ କିଭଳି ଇଏ ହେଉଛି ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ଯାହା ବି ହେଲେ ଏଠି 2ରୁ 3 ଦିନ ହେବ ଏଇଭଳି ଅବସ୍ଥାରେ ରହିଛନ୍ତି। ମୁଁ କ୍ୟାମେରାମ୍ୟାନ୍କୁ ସିଧାସଳଖ ଦେଖିପାରୁଥିବେ ଇଏ କିଭଳି ଇଏ ହେଉଛି ଦୃଶ୍ୟ ଯେଉଁ ରହିଛି, ଇଏ ହେଉଛି ବିଚ୍ଛିନ୍ନ ହୋଇପଡ଼ିଛି ଗୋଟିଏ ଗ୍ରାମକୁ ଯାହା ରହିଛି, ଦେଖିପାରୁଥିବେ ଆପଣମାନେ ସିଧାସଳଖ। ତେବେ ଏଇଭଳି ପରିସ୍ଥିତିର ପ୍ରାୟ 4ରୁ 5ଟି ଗ୍ରାମ ବର୍ତ୍ତମାନ ପାଇଁ ରହିଛି, ଯାହାକି ଆଜିକି 3 ଦିନ ହେବ ଏଇଭଳି ଜଳବନ୍ଦୀ ରହିଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ ଏ ପ୍ରତି ତାଙ୍କ ପାଇଁ କୌଣସି ଦୃଷ୍ଟି ପ୍ରଶାସନର ପଡ଼ିନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଏ ପ୍ରତି କିଭଳି ଭାବରେ ଏମାନେ ଏଇଭଳି ଜଳବନ୍ଦୀର କେତେ ଦିନ ଧରି ରହୁଛନ୍ତି। ତେବେ ବନ୍ୟା ଜଳ ନିହାତି ଭାବରେ ଏସବୁ ଇଫେକ୍ଟ ପକାଉଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଚିନ୍ତିତ ହୋଇପଡ଼ିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶେଷ ପଲାଇ, ଅର୍ଗସ୍ ନ୍ୟୁଜ୍।